ମୁଁ କହୁଥିଲି କି ମୋ ସାଇକେଲ ର ଚେନ୍ ଯୋଡା କି ଖସି ଯାଇଛି। ସାଇକେଲ ଆତେ ସାଇଡ ସାଇଡ ହଁ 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 ଏଇ ଗୋଟେ କଥା ଲଗାଇ ଦଉଛି ରହିଛି। ଆଚ୍ଛା ଏଇଟା ଆ ଭାଇ ବହୁ ଲୋକ ମାରି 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 କଣ ହବ ଆଇରନ୍ ବଡିଟି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ବେଳେ ଯାହା ଟିକେ ଥିଲା ଖରା ତର ବୁଲିକିରି ବଡିଟା ଆଉ ଟିକେ ଟାଣ ହେଇଗଲାଣି। ଆଚ୍ଛା ଇଏ ଫ୍ୟାନ୍ ବାବୁ ତମେ ଏମିତି ଖରାରେ ତରରେ କାହିଁ ବୁଲୁଛ? ଫ୍ୟାନ୍ ପୁରା ଫ୍ୟାନ୍ ମାନେ ଖରା କଣ ବର୍ଷା କଣ ଶୀତ କଣ ସଦାବେଳେ ଆମେ ବୁଲିବ। ଆଚ୍ଛା ହଉ ଉଡା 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 ଚେନ୍ଟା ଲଗେଇବି ତ। ଆଚ୍ଛା ହଉ ଦାଗ ଲାଗିବ ତାକୁ କିଏ ସମ୍ଭାଳିବ? ଇଏ ବୁଝିଲ ଫ୍ୟାନ ଭାଇ, ଇଏ ଆମ ଶାସନ ଦଳରେ ଯେତେ ଦାଗ ଲାଗୁଛି ଲାଗୁ, କିଛି ଡରିବାର ନାହିଁ। ଆରେ ମୁଁ ଅଛି ପା, ଏ ମୋର ଭାଇ ଟିକେ ଲଗେଇ ଦେନି। ଆଚ୍ଛା ଆଇରନ୍ ବଡି ପୁରା ବହୁତ ଭିଟାମିନ ଅଛି, କିନ୍ତୁ ଡରୁଛ କଣ? ଆମ ନେତା ମନ୍ତ୍ରୀ ମାନେ କେତେ କଣ ଦାଗ ଲଗେଇ ପୁଣି ବୁଲୁଛନ୍ତି ନା ନାହିଁ, ସେମାନେ କଣ ଡରୁଛନ୍ତି? ତମେ କଣ ଡରୁଛ? ଆଉ କଣ ବାହାରେ ବୁଲି ଯାଉଛି ଡର କଥା ଯୋଉ କହିଲ, ଯୁଆଡେ ଗଲେ ସିଆଡେ ଖାଲି ଅଣ୍ଡା ମାଡ ଗଲା। ଆଉ ବାହାରେ ଆଉ ବେଶୀ ପ୍ରେସର ଦେଇକି ଯଦି ବଜେଇବ ଚାଲିଯିବ କୋଉ ମୁହୂର୍ତ୍ତରେ। ଏଇଟା କଣ ଥିଲା? ଏଇଟା ଫୁକୁଛି ଜାଣିବ କଣ, ଦେଖିକି ଜାଣିବ ନ କଣ ଫୁକୁଛ ହେଇବା ଦେଖି ଜାଣିବ ନା। ଆହୁରି ତମ କହିବା ପଡ଼ି ଚେହେରା ପାଇଯ ବୁଦ୍ଧି ନାହିଁ। ଆଚ୍ଛା ତମେ ଏଇଟା ଫୁଙ୍କୁଥିଲ? ହଁ ଫୁଙ୍କୁଥିଲ। ଏମିତି କଣ ବାଜିଲା? ଫାଟି ଯାଇଥିଲା। ଫାଟି ଯାଇଛି ନା? ଶୁଣ ଶୁଣ ଶୁଣ, ସେ ପବନ ଗୁଡା କର ନାହିଁ, ତମେ ତମେ ଗୋଟେ କାମ କର ଟିକେ, ମୋ ଚେନ୍ଟା ଲଗେଇଦେଲ। ଚେନ୍ଟା ହଁ ଲଗେଇଦେ, ଯାହା କିଛି ଅସୁବିଧା ହବ ଯାହା ରାଗ ନାଗିବ ସେଟା ମୁଁ ବୁଝିବି ହେଲା। ସବୁ ରିସ୍କ ହଉଛି ମୋର ରିସ୍କ ତମର। ଆଉ ଆଉ ଗଛକୁ ଚଢାନି, ଏଇ ଗଛରେ ଚଢିକିରି କେତେ ମନ୍ତ୍ରୀ ନେତା ଅଧା ବାଟରୁ ଚିଟପନ୍ଦା ହେଇ ପଡ଼ିଛନ୍ତି, ମୁଁ ସାମାନ୍ୟ ଫ୍ୟାନ୍। ଆଚ୍ଛା ମତେ ଗୋଟେ କଥା କହିବ ଫ୍ୟାନ୍ ଭାଇ। ଆଜ୍ଞା। ତମେ ଏଇ ଯୋଉ ଫ୍ୟାନ୍ ଗିରି ଚଲେଇଛ, ତା ପଛରେ କିଏ ଅଛି? ଆରେ ମୋ ଆଗରେ ମୁଖିଆ, ମୋ ପଛରେ ମୁଖିଆ, ଆଉ ମୋ ଚାରି ପାଖରେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି। ହେଲେ ମୁଁ ଯୋଉ କିଛି ମିଳୁନି, ଅଲ୍ଟିବରମ ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ଆଜ୍ଞା କିଛି ମିଳୁନି, ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ହେ ଭଗବାନ, ଇରେ ହାତରୁ ଖାଇକି ଘୋଡ଼ା ଆଗରେ ନାଚୁଛ, ତାପରେ ତମକୁ କିଛି ସପୋର୍ଟ ନାହିଁ, ଭଲ ପାଇବା ବି ନାହିଁ। ଆଚ୍ଛା ଇଏ ଲାଇସେନ୍ସ ତମର ରଦ୍ଦ କଲା, ଜୋସ୍ ଖାଇକି ମାରିଦେଲେ କାଟିଲା ଇଏ। ହଁ ତମର ଲାଇସେନ୍ସକୁ ରଦ୍ଦ କଲା କି ପୋଲିସ? ପୋଲିସ ପୋଲିସ ରଦ୍ଦ କରିଦେଲେ, ଆମ ପୋଲିସ ରଦ୍ଦ କରିଦେଲେ। ହଁ ପରା ଇଏ ଫ୍ୟାନ ଭାଇ, ହଁ ଯାହା କୁହ, ଆମ ପୋଲିସ ପ୍ରଶାସନ ପାୱାରଟାର ପୁରା ଫୁଲ୍ ଏକ୍ସରସାଇଜ୍ କରୁଛନ୍ତି। ମର୍ଣ୍ଣିଂ ୱାର୍କ, ଆଫ୍ଟରନୁନ୍ ୱାର୍କ, ଇଭିନିଂ ୱାର୍କ, ନାଇଟ୍ ୱାର୍କ, ମିଡ୍ ୱାର୍କ, ବିଫୋର୍ ୱାର୍କ, ୱାର୍କ ସବୁ ମାନେ ୱାର୍କଟାକୁ ପୁରା ୱାର୍କ କରିସାରିଲେଣି ସିଏ। ଇଏ କ'ଣ କରିବା କୁହନି? କରିବାନି। ଆରେ ଆମର ନେତାମାନେ ବା କଳା ଦାଗ ଲଗେଇକି ବୁଲୁଛନ୍ତି, ଶାସନ ସିନା ତାଙ୍କ ହାତରେ ନା। ଆଚ୍ଛା ଇଏ ଫ୍ୟାନ୍ ଭାଇ, କ'ଣ ଯାହା କହୁଛ କୁହ, ଯାହା କରୁଛ କର, ଇଏ ମୋର ଟିକେ ନଗେଇ ଦିଅ, ମାନେ ଚେନ୍ଟା ଟିକେ ନଗେଇ ଦେଲ। ମନା କରିବ ଲଗେଇବିନି? କ'ଣ ଧମକେଇ କ'ଣ କଥାବାର୍ତ୍ତା କରୁଛ? ମୁଁ ରେସ୍ପେକ୍ଟ ସହ କରିବା ଲଗେଇ ପାରିବିନି, କାହିଁ ଲଗେଇ ପାରିବିନି?
ନାଇଁ କାହିଁକି ଲଗେଇ ପାରିବ? ଲଗେଇବି କାହିଁ ଲଗେଇବି, କାହିଁ ଲଗେଇବି, ମତେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ଖଣ୍ଡେ ମିଳିଲାନି ଆଜ୍ଞା। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ତମେ କୋଉଠି ଅଛ? କୋଉଠି ଅଛ? ଜଲ୍ଦି ନଡ଼ିଆ ଫଟେଇକି ମୋ ଫ୍ୟାନ ଭାଇକୁ ଗୋଟେ ପକ୍କା ଘର ଦେଇଦିଅ। ଯାଅ, କାଲିଠୁ ତମକୁ ପକ୍କା ଘର ମିଳିଗଲା। ଆଉ ସେ ଯାତ୍ରା ଆଉ କରନି ବା, ଆଉ ଯାତ୍ରା କରନି। ହେ ଭଗବାନ, ହେ ଭଗବାନ, ଏ ଗଛର ଘର କୋଳି ହେଇଛି ପକେଇଦେବେ, ବେକାରିଆ କଥାଟା କରୁଛ। ଯାହା ପାଇଁ ଏତେ ସବୁ କରୁଛି ସିଏ ତ କିଛି କରୁନି, ତମେ କହିଦେଲେ ହେଇଯିବ। ଆଜ୍ଞା ଦେଖ, ମୁଁ ଆଗରୁ ସତ କଥା କହିଛି, କହି ଆସୁଛି ଏବଂ କହିବି ମଧ୍ୟ। ଆରେ ଯୋଉ ଦଳ ପାଇଁ ଏତେ ସବୁ ମୁଁ କରୁଛି, ଦଳ ବା ତା ନୀତି ବଦଳେଇ ସାରିଲାଣି। କଣ ଲୋ ଫ୍ୟାନ ଭାଇ, ତମେ ବୁଝିପାରୁନ କି? ଦଳ ଆମର, ଶାସନ ଆମର, ନୀତି ବି ଆମର, ଇଏ ଚୁଟକି ମାରିକି ଯେତେବେଳେ ଚାହିଁବୁ ସେତେବେଳେ ବଦଳେଇ ଦବୁ। କଣ ଏଇ ଏକଥା ତମେ ଭୁଲିବନି। କଣ ଜନତା ଯେତେବେଳେ ଚାହିଁବେ ଶାସନ ସେତେବେଳେ ବଦଳେଇ ଦେବେ, ବୁଝିଲ? ହଁ।